हरिओम फ्रेंड्स, ओडिया ऑनलाइन चैनल आपमानंकु स्वागत। आज भिडियोटे आसन जानवा वृष राशि अगस्त 2022 संपूर्ण राशिफल आसुवा ही अगस्त मस वृष राशि व्यक्ति जीवन में कौन सब परिवर्तन आसिबो, क्यों विषय प्रति आपको सावधान रहिबो को पड़िबो एवं कौन से ही खुशी आपणकर जीवन में आसिबो जहाँकि आपणकर जीवन को संपूर्ण भाव में बदल कर रखिदेव सबकि जानवा यह भिडियो माध्यम रे। तो सर्वप्रथम आसन जानवा वृष राशि व्यक्ति अगस्त मस ग्रह मानकर किसी गोचर व ग्रह मानकर किसी राशि परिवर्तन विषय देखते। वृष राशि व्यक्ति अगस्त मास प्रायतः सकारात्मक फलाफल एक मास बोली प्रमाणित होगा जाऊँ। यही समय मध्य आपण राशि सूर्य शुक्र एवं बुद्ध उपस्थिति आपणकर जीवन में अनेक सकारात्मक परिवर्तन आणवर सहायक हो। बुद्ध ग्रहकर गमनागमन आपणकर परिवार व कुटुंबर गृहर प्रभु आपणकर मातृ गृह रहिबे, जो कारण आपण एही मासरे एक सुखी पारिवारिक जीवन और एक आनंददायक परिवेशर उपभोग करिपरिबे। अन्यपक्ष बृहस्पति निजस्व राशि गोचर एवं आपणकर पंचम गृह दृष्टि हेतु वृष राशि लोक मैंने समय मध्य शिक्षा क्षेत्र में भल प्रदर्शन करिवर आपण देखिपरिबे। तेबे आपण आपणकर स्वास्थ्य को नहीं अगस्त मासरे किछ सावधान होवा आवश्यक। आपणकर रोगर गृह जहाँकि स्वास्थ्यर क्षेत्र में केतु एवं राहु एवं तांक सहित मंगल ग्रहंकर उपस्थित रहुअछि, तो आपणको स्वास्थ्य संबंधी समस्या किछ रखिबाक पड़िपे। तो यही विशेष कथाटिकु आपण ध्यान रखंतु, विशेषकर मानसिक चाप भळि किछ समस्या अगस्त मासरे आपणको किछ असुविधा रे पकाइ पारे। अगस्त मास एही मास जहाँकि आपणको जीवन पई कीप रहिबो, आपणको परिवार स्थिति क्यारियर स्थिति स्वास्थ्य लव लाइफ दाम्पत्य जीवन चाकरी व्यापार प्रत्येक क्षेत्र विषय विस्तृत भाव आसतु जानवा। तेब जहाँ भी किसी समस्या जहाँ भी किसी प्रतिकूलता रोचे तो तहार किसी उपाय छोटिया छोटिया उपाय आम लास्ट को भिडियो शेष कही तो जी आप करती तो आपण जहाँ भी किसी बाधा रोचे तहार प्रतिकार आपरपारे। आसतु जानवा ग्रह मान राशि पर आपण जीवन में कौन सब बड़ परन आनीक आसब कहीं मसटी को भूली पारे ना जानिबा केउ प्रकार रे आपणको एही मासरे कोनसी बड़ उपलब्धि प्राप्त होबो, किंतु केउ प्रकार रे प्रतिक्षण ग्रह मानकर गोचर आपणकठारु किछि छड़े नै परे मध्य कोनसी गोटिए क्षण आपणको आश्चर्य करि देबो ओ कोनसी ही समय आपणको जीवन रे आसिबो कछि जहा कि आपणकर घर को खुशी रे भरि देबो। तो मोर आपणको अनुरोध के भिडियोटिकु निश्चित रूपे शेष पर्यंत देखंतु, भिडियोटिकु गोटे लाइक करंतु, आम चैनल को सब्सक्राइब करा सहित पाखर थिबा बेल आइकन को प्रेस करंतु जहाँफल आम जो भिडियो अपलोड करूँ ता आप सर्वप्रथम पाइपे। तो आसतु आरंभ करवा। कर्म कम और फल अधिक परिजोग बनुअ आपण समय स्वाभिमान सबुठ अधिक देखादेव। यही समय आपरे भी हाथ बढ़ाइबे ना, निजर बल निश्चय आगक बढ़े, निजर बल आगक बढ़े। मंगल कृपा कारण आपण प्रत्येक कार्य को न्यायपूर्वक करेंगे, सत्यभाषी रे सठिक दिगरे कार्य करेंगे, धार्मिक कार्यर आपणकर अधिक रुचि देखादेव। यही समय जो मैंने भी विदेश यात्रा करने प्लान करवा विदेश सहित जड़ित कौन सी भी कारबार करने को चाहते तो आपण समय अत्यंत ही शुभ, आपन को चारिगुणा लाभ मिलबार संभावना बनुअ। जदि यही समय डिफेन्स सर्विस ट्राए करती खेलकूद इंटरेस्ट रखु था तो निश्चय ही आपन को आगक बढ़ार सुजोग प्राप्त हो। जदि आप क्षेत्र में प्रथम ही तो प्रमोशन जोग बनुअ। पूर्व मसने कौन सी भी कारण किसी बाधा सृष्टि होता ताहा दूर हो आगक बढ़ार सुजोग निश्चय ही आपण को प्राप्त हो। जदि पूर्वर किसी दिन धरी कौन सी समस्या रोते तो एवठ आपणकर जीवन में केवल खुशी ही खुशी देखा मिल, जो कारण आपण भी खुशी रे धार्मिक यात्रा करपारती, धार्मिक कार्य आपणकर रुचि रही समय मित्र सहित बसाउठा कर सुजोग मिल। व्यापारी मैंने व्यापार को बढ़ावा लगी गुप्त रहस्य मान को जापरिवे, आर्थिक स्थिति को मजबूत कर बाट पाइबे। ज्योतिष विद्या और गुप्त विद्या प्रति आपणकर विशेष रुचि रहिबो। नुआ कार्यरु आपणको लाभ मिलिबो। वकील जज उपदेष्टा एही समय रे नाम धन अर्जन करिपरिबे। डॉक्टर्स और इंजीनियर्स माने भी आपणको एही समय रे लाभ ही लाभ देखिबा को मिलिबो। बुद्धंकर राशि परिवर्तन सामुद्रिक यात्रारु भी आपणको अधिक लाभ प्रदान करुअछि। तो एबे सुन जानिबा आउ एक राशि परिवर्तन विषय रे, शुक्रंकर विषय रे नुआ घरर सुख मिलिबो, किछि दामी जिनिस क्रय करिबे, घर को सजसजी मन देवे। यही समय नुआ कपड़ा और वस्त्र आदि क्रय करते, गहना क्रय करें, जीवनसाथी भी बड़ लाभ यही समय मिल पाए।
ଆପଣଙ୍କର ଜୀବନସାଥୀଙ୍କର ବି ପ୍ରମୋସନ ଏହି ସମୟରେ ନିଶ୍ଚିତ ହିଁ ହୋଇପାରେ। ଆପଣଙ୍କର ଜୀବନସାଥୀଙ୍କ ଜୀବନରେ ମଧ୍ୟ କୌଣସି ବଡ଼ ପରିବର୍ତ୍ତନ ଆସିପାରେ ଓ ଯେଉଁଥିପାଇଁ ଆପଣ ମଧ୍ୟ ବହୁତ ଖୁସି ରହିବେ, ଯାହାର ପ୍ରଭାବ ଆପଣଙ୍କର ଜୀବନ ଉପରେ ପଡ଼ିବ। ଓ ଯେଉଁମାନେ ବି ଅବିବାହିତ ଅଛନ୍ତି ବା ବିବାହ ଜନିତ କୌଣସି ବି ସମସ୍ୟା ରହୁଥିଲା, ସେମାନଙ୍କ ପାଇଁ ମଧ୍ୟ ଖୁସିର ସମୟ। ଆପଣଙ୍କ ପାଇଁ ଭଲ ଜୀବନସାଥୀ ମିଳିପାରନ୍ତି, ତା ସହିତ ଲଭ୍ ରିଲେସନ୍ ପାଇଁ ମଧ୍ୟ ସମୟ ବହୁତ ହିଁ ଅନୁକୂଳ ରହିଅଛି। ଯଦି ଆପଣ ସିଙ୍ଗଲ ଅଛନ୍ତି ତ ଆପଣଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ଏହି ସମୟରେ ଆପଣ କିଛି ନୂଆ ମିତ୍ର କରିପାରନ୍ତି, ବୁଲାବୁଲି କରିବା, ମଜାମସ୍ତି କରିବା, ଓ ତା ସହିତ ଶତ୍ରୁ ଆପଣଙ୍କଠାରୁ ଭୟଭୀତ ରହିବେ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଆଗରେ ଟିକି କରି ରହିପାରିବେ ନାହିଁ, ତର୍କ ବିତର୍କରେ ଆପଣଙ୍କୁ ଜିତିବା କଷ୍ଟ ହେବ, ଆପଣ ତର୍କ ବିତର୍କରେ ଆଗରେ ରହିବେ। ତା ସହିତ ଆପଣ ଯାହାକି ସବୁଠାରୁ ଅବହେଳା କରିଥାନ୍ତି, ଆପଣ ନିଜ ପାଇଁ କେବେ ବି ସମୟ ଦେଇପାରନ୍ତି ନାହିଁ, ତ ଆପଣ ନିଜ ପାଇଁ କିଛି ସମୟ ଦେଇପାରିବେ। ନିଜକୁ ସଠିକ୍ ଢଙ୍ଗରେ ବଞ୍ଚିବା ପାଇଁ, ନିଜକୁ ଉନ୍ନତ କରିବା ପାଇଁ ଓ ନିଜ ପାଇଁ କିଛି ପ୍ଲାନ୍ କରିପାରନ୍ତି। ତ ଏବେ ଆସନ୍ତୁ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଘରଟିକୁ ଧନଧାନ୍ୟରେ ଭରିବାର ଅଛି। ମା' ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ ମିଳିବାର ଅଛି। ଧନଜନିତ ଯାହା ବି ସମସ୍ୟା ଆପଣଙ୍କର ରହିଥିଲା ତାହାର ଏବେ ଅନ୍ତ ହେବ, ମନେ ରଖିବା ଭଳି ସାବ୍ୟସ୍ତ ହେବ, ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆପଣ ଏହି ସମୟରେ ନିଜର କାର୍ଯ୍ୟକୁ ଦ୍ରୁତଗତିରେ କରିପାରିବେ। ସଚ୍ଚୋଟତା ଓ ଦୟାଳୁ ଭାବନା ଆପଣଙ୍କଠାରେ ସବୁଠାରୁ ଅଧିକ ଦେଖାଦେବ, ବୁଦ୍ଧିମାନ ସାବ୍ୟସ୍ତ ହେବେ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କୁ ଏହି ସମୟରେ ମାନ ପ୍ରତିଷ୍ଠା ତ ନିଶ୍ଚୟ ହିଁ ପ୍ରଦାନ କରିବେ। ତା ସହିତ ଜୀବନରେ ଏପରି କିଛି ବଡ଼ ପରିବର୍ତ୍ତନ ଘଟିବ ଯାହାର ଚିନ୍ତା ବି ଆପଣ କରିନଥିବେ। ରାଜନୀତିରେ ଥିବା ବ୍ୟକ୍ତିଙ୍କୁ ଉଚ୍ଚ ପଦର ପ୍ରାପ୍ତି ହେବ। ଜୀବନରେ ଆପଣ ପ୍ରତ୍ୟେକ ଜିନିଷ ପାଇପାରିବେ, ଯାହା ଆପଣ ଇଚ୍ଛା ରଖୁଛନ୍ତି ତାହା ସବୁ ଏହି ମାସରେ ପୂରଣ ହୋଇପାରେ। ଏହି ସମୟ ସୁଖ ସୁବିଧାରେ ବୃଦ୍ଧି ହେବ, ଏହି ମାସରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ କାରଣରୁ ନିଶ୍ଚୟ ମିଳିବ। ଦେଖନ୍ତୁ, ଏହି ସମୟରେ ମାତାପିତାଙ୍କଠାରୁ ଆପଣଙ୍କୁ ବିଶେଷ ଭାବରେ ଲାଭର ପ୍ରାପ୍ତି ହେବ। ପୌତ୍ରିକ ସମ୍ପତ୍ତିର ରାସ୍ତା ଖୋଲିଯିବ। ରାଜନୀତିରେ ଅଛନ୍ତି ତ ଉଚ୍ଚ ପଦର ପ୍ରାପ୍ତି ହୋଇପାରେ। ଏହି ସମୟରେ ଅଟକି ରହିଥିବା ସରକାରୀ କାର୍ଯ୍ୟ ବି ଅତି ସହଜରେ ହିଁ ସମ୍ପନ୍ନ ହେବ। ନେତ୍ରଜନିତ ରୋଗ ଦେଇ ଯଦି କୌଣସି ସମସ୍ୟା ରହୁଥିଲା ତ ଏବେ ସେଥିରୁ ମୁକ୍ତି ମିଳିଯିବ। ଆପଣଙ୍କୁ ଆପଣଙ୍କର ନେତ୍ରର ରୋଗଠାରୁ ଆରୋଗ୍ୟ ମିଳିଯିବ। ପୁରା ମାସଟି କିଛି ନା କିଛି ଯାତ୍ରା କରିବେ, ଓ ଯଦି ଆପଣଙ୍କର ବ୍ୟାପାର ଯାତ୍ରା ମାଧ୍ୟମରେ ହେଉଥାଏ ତ ଚାରିଗୁଣା ଲାଭପ୍ରାପ୍ତ ହେବ। ବୁଦ୍ଧଙ୍କ କାରଣରୁ ବ୍ୟାପାରୀମାନଙ୍କ ଜୀବନରେ ଖୁସି ହିଁ ଖୁସି ଆସୁଅଛି, ବୁଦ୍ଧିମାନୀ ଜଣାଯିବେ। ଆପଣଙ୍କର ଚାଲାକିପଣ ଦ୍ୱାରା ବଡ଼ରୁ ବଡ଼ କାମକୁ ସହଜରେ କରିପାରିବେ। ଗ୍ରାହକମାନଙ୍କୁ ଟାଣିବାର ଆକର୍ଷଣ ଆପଣଙ୍କ ମଧ୍ୟରେ ଜଣାଯିବ, ନିଜର ବାଣୀର ଆକର୍ଷଣ ପ୍ରସାରିତ କରିପାରିବେ। ଆପଣଙ୍କର ବାଣୀ ଦ୍ୱାରା, ଆପଣଙ୍କର ମିଠା ଶବ୍ଦ ଦ୍ୱାରା, ସତ୍ୟ ବାଣୀ ଦ୍ୱାରା ଲୋକମାନେ ପ୍ରଭାବିତ ହେବେ। ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ରହିବା ପସନ୍ଦ କରିବେ, ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ମିଳାମିଶା ପାଇଁ ପ୍ରୟାସ କରିବେ। ତା ସହିତ ବୁଦ୍ଧଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କର ସନ୍ତାନମାନଙ୍କ ପାଇଁ ମଧ୍ୟ, ବିଶେଷ କରି ଆପଣଙ୍କର ଝିଅଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ସାନ ଭଉଣୀ, ଆପଣଙ୍କର ପୁତ୍ରୀ ଆପଣଙ୍କ ଭାଗ୍ୟ ବୃଦ୍ଧିରେ ସହାୟକ ହେବେ ଓ ଏମାନଙ୍କର ଜୀବନ ସୁଖପୂର୍ଣ୍ଣ ରହିବ। ଆମଦାନୀର ନୂଆ ସ୍ରୋତ ପ୍ରାପ୍ତ ହେବ। ଆପଣଙ୍କୁ ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ଅଧିକ ଲାଭ ମିଳିବ। ସ୍ତ୍ରୀ ସମ୍ବନ୍ଧୀୟ ଜିନିଷର କ୍ରୟ ବିକ୍ରୟରେ ଲାଭ ମିଳିବ। ହୋଟେଲ, ବିଜନେସ୍, ଟୁର୍ସ ଆଣ୍ଡ ଟ୍ରାଭେଲ୍ସର କାମରେ ଯଦି ଆପଣ ରହିଛନ୍ତି ତାହା ଅତ୍ୟନ୍ତ ହିଁ ଲାଭ ପ୍ରଦାନ କରିବ। ଏହି ସମୟରେ ପାର୍ଲରର ବେପାରୀମାନଙ୍କୁ ଅଧିକ ଲାଭ ମିଳିବ। ହୀରା, ମୋତି ଓ ଚାନ୍ଦିର ବେପାରୀମାନଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଶୁକ୍ର ଆପଣଙ୍କୁ ଟିଭି ଓ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବି ନାମ ଓ ଧନ ଅର୍ଜନ କରିବାର ସୁଯୋଗ ପ୍ରଦାନ କରୁଛନ୍ତି। ଏହି ସମୟରେ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି ତ ଭଲ ବିବାହ ପ୍ରସ୍ତାବ ଆସିବ ଓ ଦାମ୍ପତ୍ୟ ଜୀବନରେ ବି ରୋମାନ୍ସ ଅଧିକ ଦେଖାଦେବ। ସନ୍ତାନ ପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଏହି ସମୟରେ ଅବିବାହିତ ଲୋକଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ତାହା ସହିତ ବୃହସ୍ପତି ଦେବଙ୍କର କୃପା ବି ଆପଣଙ୍କୁ ମିଳୁଅଛି। ଦେଖନ୍ତୁ, ବୃହସ୍ପତି ଦେବ ବହୁତ ହିଁ ମଜବୁତ ସ୍ଥିତିରେ ଆସୁଛନ୍ତି, ଜୀବନସାଥୀଙ୍କଠାରୁ ଲାଭ ମିଳିବ। ଗୃହସ୍ଥ ଜୀବନ ବହୁତ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅଧିକ ଶୁଭ ପ୍ରଭାବ ଦେଖିବାକୁ ମିଳିବ ଓ ବୃହସ୍ପତି ଦେବ ବିଦ୍ୟାର୍ଥୀଙ୍କର ଜୀବନରେ ଖୁସି ହିଁ ଖୁସି ଆଣିକରି ଆସୁଛନ୍ତି। ଯଦି ବିଦ୍ୟାରେ କୌଣସି ବାଧା ଆସୁଥିଲା ତ ଏବେ ସେହିସବୁ ସମସ୍ୟାମାନ ଦୂର ହୋଇଯିବ। ଭଲ ସ୍କୁଲ କଲେଜରେ ଆଡ଼ମିସନ ପାଇଁ ବିଚାର କରୁଛନ୍ତି, କିନ୍ତୁ ଧନ କାରଣରୁ ଯଦି କିଛି ସମସ୍ୟା ରହୁଅଛି ତ ଏହି ସମସ୍ୟା ବି ଏହି ସମୟରେ ଦୂର ହେବାକୁ ଯାଉଛି। ଯେପରି ଚାହିଁବେ ସେପରି କରିପାରିବେ। ଗୁରୁମାନଙ୍କର ଓ ବଡ଼ମାନଙ୍କର ସପୋର୍ଟ ମିଳିବ। କୌଣସି ବି କାର୍ଯ୍ୟରେ ଆପଣଙ୍କୁ ଆପଣଙ୍କର ବଡ଼ମାନଙ୍କର ସହମତି ଓ ସପୋର୍ଟ ପ୍ରାପ୍ତ ହେବ। ଏହି ସମୟରେ ବୃହସ୍ପତିଙ୍କର କୃପା କାରଣରୁ ଆପଣଙ୍କର ଆୟରେ ବୃଦ୍ଧି ହେବ। ବୃହସ୍ପତି ଦେବଙ୍କୁ ନାରାୟଣଙ୍କର, ବିଷ୍ଣୁ ଭଗବାନଙ୍କର ପୂର୍ଣ୍ଣ ପ୍ରତୀକ କୁହାଯାଇଅଛି ଓ ଶୁକ୍ରଙ୍କୁ ମା' ଲକ୍ଷ୍ମୀଙ୍କର। ତ ଭଗବାନ ବିଷ୍ଣୁଙ୍କର ଓ ମା' ଲକ୍ଷ୍ମୀଙ୍କର କୃପା ଏକାସାଥିରେ ପ୍ରାପ୍ତ ହେବ, ଯେଉଁ କାରଣରୁ
ଧନଜନିତ ସମସ୍ୟା ଆପଣଙ୍କର ଏହି ସମୟରେ ଦୂର ହେବ। ଆପଣ ଏହି ସମୟରେ ଆପଣଙ୍କର ଶତ୍ରୁମାନଙ୍କଠାରୁ ବି ବିଜୟ ପ୍ରାପ୍ତ କରିବେ। ତର୍କ ବିତର୍କରେ ଆଗରେ ରହିବେ, ସଠିକ୍ ଉପଦେଷ୍ଟା ସାବ୍ୟସ୍ତ ହେବେ। ସବୁ ଦୃଷ୍ଟିରୁ ସମୟ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା କିଛି ଏପରି ଉପାୟ ଯାହାକି ଯଦି ଆପଣ ଏହି ଅଗଷ୍ଟ ମାସରେ କରନ୍ତି ତ ଯାହା ବି ଆପଣଙ୍କର କିଛି ବାଧା ରହୁଅଛି, ଯେଉଁ ଗ୍ରହ ବି ଆପଣଙ୍କର କିଛି ପ୍ରତିକୂଳ ରହୁଛନ୍ତି ତ ତାଙ୍କର ପ୍ରତିକାର ଆପଣ କ'ଣ କରିବେ। ଦେଖନ୍ତୁ ଏହି ମାସଟି ଆପଣ ପ୍ରତ୍ୟେକ ଗୁରୁବାର ଦିନ ଶ୍ରୀ ଗଣେଶଜୀଙ୍କର ଦର୍ଶନ କରନ୍ତୁ ଏବଂ ଗଣେଶଙ୍କର ପୂଜା କରନ୍ତୁ। ଅବିବାହିତ ଝିଅମାନଙ୍କୁ କୌଣସି ମାସର କୌଣସି ଗୋଟିଏ ଦିନ ହେଉ ଆପଣ କିଛି ସବୁଜ ରଙ୍ଗର ଜିନିଷ ଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଶୁକ୍ରବାର ଦିନ ଗୋମାତାଙ୍କୁ ସବୁଜ ଘାସ ବା ସବୁଜ ଚାରା, ତା ସହିତ ପାରନ୍ତି ତ ସବୁଜ ପାଳଙ୍ଗ ଶାଗ ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏହା ଆପଣଙ୍କର ସମସ୍ତ ଗ୍ରହଜନିତ ବାଧା ଦୂର କରିବ। ତା ସହିତ ପ୍ରତ୍ୟେକ ଶନିବାର ଦିନ ଆପଣ ଶନି ଚାଳିଶାର ପାଠ କରନ୍ତୁ। ଯଦି ଆପଣ ଏତିକି କରନ୍ତି ତ ଆପଣଙ୍କର ସମସ୍ତ ଗ୍ରହମାନଙ୍କର ଯାହା ବି କିଛି ପ୍ରତିକୂଳତା ରହୁଅଛି ତାହାର ପ୍ରତିକାର ଆପଣ କରିପାରିବେ ଓ ଯାହା ବି କିଛି ସମସ୍ୟା ରହୁଅଛି ତାହା କମ୍ ହୋଇଯିବ। ତେବେ ବୃଷରାଶି ବ୍ୟକ୍ତିଙ୍କ ପାଇଁ ଯଦି କିଛି ବିଶେଷ ଉପାୟ ରହୁଅଛି ତ ଶନିଦେବଙ୍କର ଏହି ଉପାୟଟିକୁ ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ଶନିଦେବଙ୍କର କୃପାପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।